ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ ହେଲେ ଭାରତକୁ ଟପିଗଲାଣି ଦୁବାଇ। ଭାରତରେ ଆଉ ଅର୍ଗାନିକ୍ ଚାଷ ବା ଜୈବିକ ପଦ୍ଧତିରେ ଚାଷ ଦେଖିବାକୁ ମିଳୁନି। କମ୍ ସମୟରେ ବେଶୀ ଫସଲ କିପରି ହେବ ସେଥିପାଇଁ ବିଭିନ୍ନ ରାସାୟନିକ ପଦ୍ଧତିରେ ଚାଷ କରାଯାଉଛି। ହେଲେ ଆପଣ ଦୁବାଇର ଚାଷ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଜାଣୁ ଯେ ଆକାଶ ଛୁଆଁ ଅଟ୍ଟାଳିକା ପାଇଁ ଦୁବାଇ ଜଣାଶୁଣା, ହେଲେ ଚାଷରେ ବି ସମସ୍ତଙ୍କୁ ପଛରେ ପକାଇବା ଏବେ ପ୍ରୟାସ କରୁଛି ଦୁବାଇ। ଆଜିଠାରୁ କିଛି ସମୟ ପୂର୍ବରୁ ପ୍ରାୟ 85% ଖାଦ୍ୟ ବାହାର ଦେଶରୁ କିଣୁଥିଲା ଦୁବାଇ, କାରଣ ମରୁଭୂମିରେ ଚାଷ ସମ୍ଭବ ନଥିଲା। କିନ୍ତୁ ଏବେ ଦୁବାଇରେ କୃଷି ବଢ଼ି ଚାଲିଛି, ତାହା ପୁଣି ବିନା ପାଣିରେ। ଦୁବାଇରେ ଯେଉଁଠି ଗାତ ଖୋଳିବ ତେଲ ବାହାରିବ, ତେଣୁ ସେଠାରେ କିଭଳି ଚାଷ କରାଯାଉଥିବ ତାହା ଜାଣିବା ପାଇଁ ଆପଣ ନିଶ୍ଚୟ ଯାଇଥିବେ। ଆଜ୍ଞା ହଁ, ଭର୍ଟିକାଲ ଫାର୍ମିଂ ଦ୍ୱାରା ଏହି ମରୁଭୂମିରେ ଟମାଟୋ, ପିଆଜ, କୋବି, ପୋଟଳ, ବାଇଗଣ, ଲଙ୍କା ସବୁକିଛି ଫସଲ ହୋଇପାରୁଛି। ପାଣିର ସମସ୍ୟାକୁ ବିରାଟ ଜାଗାରେ ଛାଇ କରାଯାଏ, ତାପମାତ୍ରାକୁ କଣ୍ଟ୍ରୋଲକୁ ଅଣାଯାଉଛି। ମାଟି ତଳେ ଗାତ କରି ଲମ୍ବା ପାଇପ୍ରେ ଉପରକୁ ଉପରକୁ ଥାକ କରାଯାଇଛି, ସେହି ଥାକ ଉପରେ ମାଟି ପକାଯାଇଛି। ମାଟିର ଲ୍ୟାବ୍ ଟେଷ୍ଟ କରାଯାଇ ଏଥିରେ କମ୍ପୋଷ୍ଟ ମିଶାଯାଇଛି। ସମ୍ପୂର୍ଣ୍ଣ ଛାତରେ ପାଣି ସିଞ୍ଚନ ମେସିନ୍ ଲାଗିଛି। ସମୟ ସମୟରେ ଏହି ମେସିନ୍ରୁ ଧୂଆଁ ଭଳି ପାଣି ସ୍ପ୍ରେ କରାଯାଏ, ଯାହା ଏହି ଜାଗାର ତାପମାତ୍ରାକୁ କୃଷି ପାଇଁ ଉପଯୁକ୍ତ କରିପାରିବ। ଟେମ୍ପରେଚର ନର୍ମାଲ ହୋଇଗଲେ ମେସିନ୍ରେ ଲାଗିଥିବା ସେନ୍ସର ମେସିନ୍କୁ ବନ୍ଦ କରିଦିଏ। ଏହି ଟେକ୍ନୋଲୋଜି ଦ୍ୱାରା ଦୁବାଇରେ ବଡ଼ ବଡ଼ ଭର୍ଟିକାଲ ଫାର୍ମ ତିଆରି ଚାଲିଛି। ହୁଏତ ଆଗାମୀ କିଛି ବର୍ଷ ଭିତରେ ଦୁବାଇ ବାହାରେ ଦେଶରୁ ଖାଦ୍ୟ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେବ। ତେବେ କେବଳ ଦୁବାଇ ନୁହେଁ, ଇସ୍ରାଏଲରେ ବି ଏଭଳି ଭର୍ଟିକାଲ ଫାର୍ମିଂ ଚାଲୁ ରହିଛି। ଏବେ ଏହି ନୂଆ ପଦ୍ଧତିରେ କୃଷି ଜାରି ରହିଛି। ଅବଶ୍ୟ ଭାରତ ମହାରାଷ୍ଟ୍ରର ମଧ୍ୟ ଏଭଳି ଭର୍ଟିକାଲ ଫାର୍ମ ଆରମ୍ଭ କରିଲାଣି। ଆଜିକାଲି କେବଳ ଭର୍ଟିକାଲ ଫାର୍ମିଂରେ ଚାଷ କରାଯାଉନାହିଁ, ଏବେ ଉପରେ ବି ଆଳୁ ଫଳୁଛି। ଏହି ଟେକ୍ନୋଲୋଜିକୁ ଆରୋପାନିକ୍ସ କୁହାଯାଏ। ଭର୍ଟିକାଲ ଫାର୍ମିଂ ଭଳି ସେଟ୍ଅପ୍ରେ ଏହି ନୂଆ ପଦ୍ଧତିରେ ଚାଷ କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।